କନ୍ଧମାଳ ଜିଲ୍ଲାର ମୁଖ୍ୟ ରାସ୍ତା ପାଲଟିଛି ଗାଈ ଗୁହାଳ। ରାସ୍ତା ମଝିରେ ପଲ ପଲ ଗାଈଗୋରୁ। ପ୍ରତିଦିନ ଦୁର୍ଘଟଣା ହେବା ସହିତ ଯିବା ଆସିବା ପାଇଁ ଭୟ କରୁଛନ୍ତି ଜନସାଧାରଣ। ଏଥିପ୍ରତି ଆଖି ବୁଜି ଦେଇଛି ପ୍ରଶାସନ। କନ୍ଧମାଳ ଜିଲ୍ଲାର ବିଭିନ୍ନ ରାସ୍ତା ଗାଈଗୋରୁଙ୍କ କବ୍ଜାରେ। ବ୍ଲକ ମୁଖ୍ୟ ରାସ୍ତା ହେଉ କିମ୍ବା ଫୁଲବାଣୀ ପୌର ପରିଷଦର ମୁଖ୍ୟ ରାସ୍ତା, ଗଳିକନ୍ଦିରେ ଗାଈଗୋରୁଙ୍କ ଅବାଧ ବିଚରଣ। ରାସ୍ତା ପାଲଟିଛି ଗୁହାଳ। ଗାଈଗୋରୁ ରାସ୍ତା ମଝିରେ ଶୋଇ ରହୁଥିବାରୁ ବଢ଼ୁଛି ଦୁର୍ଘଟଣା, ଧନଜୀବନ ବିପନ୍ନ ହେଉଛି। ପଞ୍ଝା ପଞ୍ଝା ଗାଈଗୋରୁ ବସୁଥିବାର ଦେଖିବାକୁ ମିଳୁଛି। ଏହାର ପରିଣାମ ସ୍ୱରୂପ ବହୁତ ସଡ଼କ ଦୁର୍ଘଟଣା ହେଉଛି, ଯେଉଁଥିରେ କି ଜନସାଧାରଣ ଏବଂ ଗାଈଗୋରୁ ମଧ୍ୟ ମୃତ୍ୟୁବରଣ କରୁଛନ୍ତି, ଖଣ୍ଡିଆ ଖାବରା ହେଉଛନ୍ତି, ଆହତ ହେଉଛନ୍ତି। ଏଇଟା ପ୍ରାୟ ପ୍ରତି ସପ୍ତାହରେ ଗୋଟେ କି ଦୁଇଟା ଘଟଣା ଘଟୁଛି। ମାଲିକମାନେ ଯଦି ଗାଈ ରଖିଛନ୍ତି, ସେମାନେ ଟିକେ ଉଚିତ ସମୟରେ ତାଙ୍କର ଯଦି ରକ୍ଷଣାବେକ୍ଷଣ କରିବେ, ତାହେଲେ ବହୁତ ଭଲ ହୁଅନ୍ତା। ନାଇଁ ଯଦି ଆମର ଯଦି ମ୍ୟୁନିସିପାଲିଟି ନାଇଁ କଲେ ତାର ଉପରେ ଯଦି କିଛି ପଦକ୍ଷେପ ନେବେ, ତାହେଲେ ଟିକେ ଭଲ ହେବ। ସବୁବେଳେ ତ ଏମିତି ରାସ୍ତା ଉପରେ ଶୋଇଥାଉଛନ୍ତି, ଗଲାବେଳୁ ଲାଇଟ୍ ବି ନଥାଉଛି କେତେବେଳେ କେମିତି, ତ ଗାଈ ଗୁଡ଼ା ଶୋଇଥିଲେ କେତେବେଳେ ଗାଈ ଆଣିକି ଲଗେଇ ଦେଉଛି, ବହୁତ ଅସୁବିଧା ହେଉଛି। ଏଇଠି ନାହିଁ, ସବୁ ଜାଗାରେ ମେନ୍ ଛକ ଗୁଡ଼ାକରେ ବି ବହୁତ ଗୁଡ଼ିଏ ଶୋଇଥାଉଛନ୍ତି। ମାଲିକ ଗାଈ ନ ବାନ୍ଧି ଛାଡ଼ି ଦେଉଥିବାରୁ ପ୍ରଶାସନର ଚିନ୍ତା ବଢ଼ାଇ ଦେଇଛି। କନ୍ଧମାଳ ଜିଲ୍ଲାପାଳ କହିଛନ୍ତି, ବିଭାଗୀୟ ଅଧିକାରୀଙ୍କ ସହିତ ଆଲୋଚନା କରି ସମସ୍ୟାର ସମାଧାନ କରାଯିବ। ପ୍ରାଇଭେଟ୍ ମାନେ କାର ଅଛି, ସେ ଛାଡ଼ି ଦେଉଛନ୍ତି କିମ୍ବା ଯେଉଁଟା ରାସ୍ତା ଅବଷ୍ଟ୍ରକ୍ସନ୍ କରୁଛି, ତାକୁ କ'ଣ ପଦକ୍ଷେପ ନେଇପାରିବ, ଆଗରୁ କ'ଣ ଷ୍ଟେପ୍ସ ନିଆହେଇଥିଲା ଏବଂ ବେଟର୍ କ'ଣ କରିପାରିବ, ସେ ବିଷୟରେ ଆଲୋଚନା କରିବୁ। ସେଇଟା ଆମେ ଦେଖିବୁ। ଯେମିତି ଆପଣଙ୍କର ଭେଟେନାରୀ ଡିପାର୍ଟମେଣ୍ଟର ବି ଆପଣଙ୍କର ଗୋଶାଳା କରିବାର ପ୍ରାବଧାନ ଅଛି, ମ୍ୟୁନିସିପାଲିଟି ମଧ୍ୟରେ ପ୍ରାବଧାନ ଅଛି। ତେଣୁ ଏବେ ଅଛି କ'ଣ, ମୁଁ ତ ସେଇଟା ମାନେ ଡିଟେଲ୍ ଦେଖିନାହିଁ, ବଟ୍ ତାକୁ ଦେଖିବା କାଞ୍ଜିଆ ହୁଦା ଏବଂ ଗୋଶାଳା କରିବାର କ'ଣ ବ୍ୟବସ୍ଥା କ'ଣ ଅଛି ଏବଂ ତାର କେମିତି ଆମେ ଉନ୍ନତିକରଣ ବା ନୂଆ କରିପାରିବା, ସେ ଦିଗରେ ମଧ୍ୟ ଧ୍ୟାନ ଦେବୁ। କନ୍ଧମାଳରୁ ଶିବ ବିଶ୍ୱାଳଙ୍କ ରିପୋର୍ଟ, କଳିଙ୍ଗ ଟିଭି।